हाय साଙ୍ଗମାନେ ଆସନ୍ତୁ ବୁଲିଯିବା କଟକ ବାଲିଯାତ୍ରା। ଏଠାରେ ବହୁତ ସାରା ଲୋକ ବୋଟିଂ କରୁଥିଲେ ମହାନଦୀରେ। ବହୁତ ଦେଖିକି ମଜା ଲାଗୁଥିଲା। ଏଠାରେ ଆମର ଓରମାସ ତରଫରୁ ବହୁତ ବଡ଼ ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଥିଲା। ଯେଉଁଥିରେ ଆମେ ବହୁତ କିଛି ଟେଷ୍ଟ ମଧ୍ୟ କରୁଛୁ। ବହୁତ ବଢ଼ିଆ ଥିଲା ଖାଇବା। संबलपुरी गीता है जब भी जाओ पान खाए अरे जाओ गुटे ताली है जाओ मल्ला तो नारी गुटे ताली है जाओ लाइन